ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିସାରିବେନି କି ଏଇଟା ହେଉଛି ଗୁରୁବାର ପୂଜାର ପୂର୍ବ ପ୍ରସ୍ତୁତି ଚାଲିଛି, ମାନେ ଆଜି ହେଉଛି ବୁଧବାର ରାତି। ତ ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ଭିଜେଇକି ରଖିଥିଲି, ତ ବାଟି ନେଉଛି ଏଠି ଶିଳରେ, କାହିଁକିନା ଶିଳରେ ମୋତେ ବାଟିବା ପାଇଁ ବହୁତ ଭଲ ଲାଗେ। ତ ମୁଁ ଏଠି ଶିଳରେ ବାଟି ନେଇଛି। ଏବେ ମୁଁ ଚିତା ପକାଇବି। ଡ୍ରେସ୍ ଚେଞ୍ଜ କରିଦେଇଛି ମୁଁ, ଖାଇ ପିଇକି ସବୁ କିଚେନ୍ ପୋଛି ସାରିଲିଣି, କିଚେନ୍ ପୁରା କ୍ଲିନ୍ କରିଦେଇଛି, ଘର ଦ୍ୱାର ସବୁ କ୍ଲିନ୍ କରିସାରିଲା ପରେ ଏବେ ମୁଁ ଚିତା ବାଟି ନେଉଛି। ଚିତା ବାଟି ନେଇକି ମୁଁ ଏବେ ଘରେ ପକାଇବି। ତ ଦେଖନ୍ତୁ, ଏଠି ମୁଁ ପଳେଇ ଆସିଛି ଫାଷ୍ଟ ଠାକୁର ଘରକୁ ପକାଇବା ପାଇଁ। ପ୍ରଥମେ ମୁଁ ଠାକୁର ଘର ପାଖରୁ ଷ୍ଟାର୍ଟ କରିବି ପକାଇବା। ଏଇଟା ତ ହ୍ୱାଇଟ୍ ମାର୍ବଲ, ତ ଏଥିରେ ଚିତା ଜମା ଜଣାପଡ଼ୁନି। ମୋତେ ବି ଠିକ୍ସେ ଜଣାପଡ଼ୁନି ମୁଁ କ'ଣ ବନଉଛି କ'ଣ ନାହିଁ। ବଟ୍ ମୁଁ ପଦ୍ମ ଫୁଲ ଆଉ ମାଆଙ୍କର ପାଦ ଏଇଟା ମୁଁ ଆଙ୍କିଦେଲି ପାଖରେ, ଠାକୁରଙ୍କ ପାଖରେ। ତ ତାପରେ ବି ମୁଁ ପଳେଇ ଆସିବି ଦୁଆର ବନ୍ଧରେ ଝୋଟି ଦେବା ପାଇଁ। ତ ଦେଖନ୍ତୁ, ଦୁଆର ବନ୍ଧରେ ମୁଁ ଏଠି ଏମିତି ଝୋଟି ଦେଉଛି। ଏବେ ରାତି ତ ବହୁତ ହେଇଗଲାଣି, ପ୍ରାୟତଃ ରାତି 10:30 କି 11 ପାଖାପାଖି ହେଇଯିବ, କାହିଁକିନା ବିଭାନ ବହୁତ ଛୋଟ ଅଛି। ସେ ମାନେ ଚିତା ଦେଖିଲା ମାନେ ଖାଲି ଲିଭେଇବା ପାଇଁ ଆସିଯାଉଛି। ତ ତାକୁ ଫାଷ୍ଟ ମୁଁ ଖୋଇ ପେଇକି ଶୋଇ ସାରିଲା ପରେ ଏବେ ମୁଁ ସବୁ କାମ ସାରିକି ଆସିଗଲି ଏବେ ଝୋଟି ପକାଇବା ପାଇଁ। ତ ଦେଖନ୍ତୁ, ଏଇଟା ଆମର ହେଉଛି ଏଣ୍ଟ୍ରି, ଯେଉଁଠି ଆମେ ଏଣ୍ଟ୍ରି କରୁ, ମାନେ ମୁଖ୍ୟ ଦ୍ୱାର। ତ ସେଇଠି ମୁଁ ଏବେ ଚିତା ପକାଉଛି। ବହୁତ ଥଣ୍ଡା ବି ହେଉଛି ରାତିରେ, ତ ସେଥିପାଇଁ ମୁଁ ଘୋଡ଼େଇ ହେଇକି ବସିଛି, କାରଣ ବାହାର ପଟରୁ ବହୁତ ପବନ ଆସୁଥିଲା। ତ ଦୁଆର ମୁହଁରେ ପକାଇ ସାରିଲା ପରେ ମୁଁ ଏବେ ପ୍ରତ୍ୟେକ ରୁମ୍ରେ, ଘରର ଦୁଆର ମୁହଁ ସାଇଡ଼୍ରେ ଖାଲି ଲକ୍ଷ୍ମୀଙ୍କର ପାଦ ଆଙ୍କି ନେଉଛି, କାହିଁକିନା ବହୁତ ସାରା ପକାଇଲା ମାନେ ଘର ଛୋଟକୁ ଏପଟେ ପିଲାମାନେ ବହୁତ କାରବାର କରିବେ, ତ ଘରେ ଚଲାବୁଲା କରିବେ, ଲେସିବେ ସେମାନେ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ପକାଇ ନେଲି। ଏଇଟା ଦେଖନ୍ତୁ, ହେଇଯାଇଛି ନେକ୍ସଟ ଡେ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ମା ଲକ୍ଷ୍ମୀ। ତ ଏଇଠି ମୁଁ ଏବେ ପଳେଇ ଆସିଛି ଗୁଡୁର ଟିଫିନ୍ ବନେଇବା ପାଇଁ, ମାନେ ସେ ସ୍କୁଲ ଯିବ। ତ ଯେତେ ପୂଜା ଥାଉ, ଫାଷ୍ଟ ଛୁଆଙ୍କ କାମ ଆଗେ ସାରି ସାରିଲା ପରେ ମୁଁ ଯାଇକି ପୂଜା କରିବି, ଆରାମସେ ଶାନ୍ତିରେ ପୂଜା କରିପାରିବି। ବିଭାନ ମଧ୍ୟ ଶୋଇଛି, ତ ସେଥିପାଇଁ ମୁଁ ଧୀରେ ଧୀରେ ଟିକେ ସାଉଣ୍ଡ କମ୍ କରିକି ମୁଁ କରୁଛି ମୋର କାମ। ତ ଗୁଡୁ ପାଇଁ ଏଠି ମୁଁ ସ୍ୟାଣ୍ଡୱିଚ୍ ବନେଇ ଦେଇଛି, ସେ ଲଞ୍ଚ ବକ୍ସରେ ନେଇକି ଯିବ। ଆଉ ତା ପାଇଁ ବ୍ରେକଫାଷ୍ଟରେ ଦେଇଛି ମୁଁ ଅରେଞ୍ଜ ଆଉ ତା ସହିତ କିଛି ବିସ୍କିଟ୍, କାହିଁକିନା ସେ 2ଟା ଟିଫିନ୍ ନେଇକି ଯାଏ ସ୍କୁଲକୁ। ସେ ଫେରୁ ଫେରୁ ହେଇଯାଉଛି 4ଟା। ତ ଏଇଠି ଦେଖନ୍ତୁ, ଗୁଡୁ ଉଠିକି ଡ୍ରେସ୍ ଫ୍ରେସ୍ ପିନ୍ଧି ସାରିଲାଣି, ତା ପାପା ତାକୁ ଏବେ ପିନ୍ଧେଇ ଦେଉଛନ୍ତି ସୁଜ୍। ତ ତାପରେ ଏଠି ମୁଁ ପଳେଇ ଆସିଲି ଗୁଡୁ ସ୍କୁଲ ଯାଇସାରିଲା ପରେ। ଏଠି ଦେଖନ୍ତୁ, ଚିତା ଝୋଟି ଶୁଖି ଯାଇଛି ସବୁ ଆଉ କେତେ ସୁନ୍ଦର ଦେଖାହେଉଛି। ଯେମିତି ବି ପକେଇଥାନ୍ତୁ ନା କାହିଁକି, କିନ୍ତୁ ଚିତା ଝୋଟି ଶୁଖି ସାରିଲା ପରେ ବହୁତ ହି ଭଲ ଦେଖାଯାଏ। ତ ଏଠି ମୁଁ ଏବେ ଠାକୁରଙ୍କ ପାଖରେ ବସିକି ଫାଷ୍ଟ କଳସ ସଜାଡ଼ି ନେଉଛି, ଯେଉଁଟାକି ମୁଁ ଦୁଆର ମୁହଁରେ ସ୍ଥାପନା କରିବି, ମୁଖ୍ୟ ଦ୍ୱାରରେ। ତ ତାପରେ ମୁଁ ଏଠି ବୃନ୍ଦାବତୀଙ୍କର ପୂଜା କରିନେବି। ବୃନ୍ଦାବତୀଙ୍କ ପୂଜା ସାରି ସାରିଲା ପରେ ମୁଁ ଯାଇକି ଘର ଠାକୁରଙ୍କର ପୂଜା କରିବି। ଏଠି ମୁଁ ଚନ୍ଦନ, ସିନ୍ଦୁର, ଫୁଲ, ଧୂପ ସବୁ ଭୋଗ ଦେଇକି ବୃନ୍ଦାବତୀଙ୍କ ପୂଜା କରିଦେଉଛି। ଏପଟେ ବାହାର ପଟୁ, କାହିଁକି ଏଇଟା ଆମର ମୁଖ୍ୟ ଦ୍ୱାର ପାଖରେ ଅଛି ବୃନ୍ଦାବତୀଙ୍କ ଚଉରାଟା, ତ ଏଠି ବହୁତ ପବନ ଆସୁଛି। ମୁଁ ଠିକ୍ସେ ଏଠି ଦୀପ ବି ଲଗେଇ ପାରୁନି, କାହିଁକିନା ଏତେ ପବନ ଦେଉଛି, ଲିଭି ଯାଉଛି। ତ ମୁଁ ଧୀରେ ଧୀରେ କରିକି ଏଠି ଠାକୁରଙ୍କୁ ପୂଜା କରିନେଲି। ତ ତାପରେ ମୁଖ୍ୟ ଦ୍ୱାରରେ ଏଠି କଳସ ସ୍ଥାପନା କରିଦେଲି। ତାପରେ ଏବେ ଚାଲନ୍ତୁ ଯିବା ଆମ ଠାକୁରଙ୍କ ଠାକୁର ଘର ପୂଜା କରିବା ପାଇଁ। ମା ଲକ୍ଷ୍ମୀଙ୍କ ପୂଜା କରିବା ଆଉ ଘର ଠାକୁରଙ୍କର ମଧ୍ୟ ପୂଜା କରିବା। ଏବେ ମୁଁ ପଳେଇ ଆସିଲି ମାଆଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ। ତ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ କଳସ ସଜାଡ଼ି ନେଉଛି। ସେଥିରେ ମୁଁ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର, ଫୁଲ ଏମିତି କିଛି ଦେଇଦେଇଛି। ତ ମୁଁ ଏବେ ମାଆଙ୍କ ନାଁରେ କଳସ ସ୍ଥାପନା କରିବି। ତ ଯେକୌଣସି ପୂଜା ପୂର୍ବରୁ ତ କଳସ ସ୍ଥାପନା ହୁଏ। ଆଉ ଏଠି ମୁଁ ଗୋଟେ ପଦ୍ମ ଫୁଲ ଆଣିଥିଲି, ତ ମାଆଙ୍କୁ ଚଢ଼େଇ ଦେଇଛି ପଦ୍ମ ଫୁଲ। ତାପରେ ମୁଁ ଏଠି ଧୂପ, ଦୀପ, ଝୁଣା ସବୁ ଦେଇକି ପୂଜା ସରେଇ ସାରିଲିଣି। ତ ଏଠି ମୋର ପୂଜା ସରିଗଲା। ମୋ ଚୁଟିଟା ମୁଁ ଆଜି ଧୋଇଥିଲି ସକାଳୁ, ତ ଟିକେ ଟିକେ ଓଦା ଅଛି ଚୁଟି, ତ ମୁଁ ଏଠି ଗୋଟେ କ୍ଲଚର୍ ଲଗେଇ ଦେଉଛି। ତ ତାପରେ ଏବେ ମୁଁ ପଳେଇ ଆସିଲି ଅଳତା ଲଗେଇବା ପାଇଁ। ଅଳତା ତ ସବୁ ପୂଜାରେ ସମସ୍ତେ ଅଳତା ନିହାତି ଲଗାଉଥିବେ, ତ ମୁଁ ବି ସେମିତି ପଳେଇ ଆସିଲି ପୂଜା ସାରିକି ଏଠି ଅଳତା ପିନ୍ଧିବା ପାଇଁ। ଗୁଡୁ ଥିଲେ ଗୁଡୁ ମଧ୍ୟ ଜିଦି କରିଥାନ୍ତା କି ସେ ବି ଲଗେଇବ ବୋଲି ଅଳତା ପିନ୍ଧିବା ପାଇଁ, ବଟ୍ ସେ ସ୍କୁଲ ପଳେଇଛି। ମୁଁ ଏଠି ଏକା ଏକା ବସିକି ଲଗେଇ ଦେଉଛି ଅଳତା, କାହିଁକିନା ବିଭାନ ଏବେ ଶୋଇଛି। ତ ଯାହା ବି ଛୋଟ ମୋଟ କାମ ଅଛି, ମୁଁ ଏବେ ସାରିଦେବି। ତ ଏଠି ଶୋଇଛି ସେ, ଆଉ ଏବେ ଦେଖନ୍ତୁ, ଉଠି ବି ସାରିଲାଣି। ଆଉ ଟିକେ ସମୟ ପରେ ସେ ଉଠିଗଲା। ତ ମୁଁ ତାକୁ ଏବେ ନେଇ ଆସିଲି ବ୍ରେକଫାଷ୍ଟ କରିବା ପାଇଁ। ତାକୁ ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ମୁଁ ଯାହା କାମ କରିବି। ଏବେ ମୁଁ ଟିକେ ଚାହା ବନେଇକି ପିଇ ଦେଉଛି, କାହିଁକିନା ସକାଳୁ ମୁଣ୍ଡ ଧୁଆ ହେଇଛି, ତ ଥଣ୍ଡା ଥଣ୍ଡା ପାଗ ଏବେ, ଜାଣିଥିବେ, ଶୀତ ବି ପଡ଼ିଗଲାଣି। ସେଥିପାଇଁ ଟିକେ ଚାହା ବନେଇକି ପିଇନେଲି। ତ ଏଇଠି ମୁଁ ଲକ୍ଷ୍ମୀ ପୁରାଣ ଟିଭିରେ ଲଗେଇ ଦେଇଛି ଆଉ ଶୁଣି ଶୁଣିକି ମୁଁ ଏଠି ମୋର କାମ କରୁଛି, କାହିଁକିନା ଲକ୍ଷ୍ମୀ ପୁରାଣ ମୋ କାନରେ ବାଜୁଛି। ତ ତାପରେ ମୁଁ ଏଠି ରୋଷେଇ ଫୋଷେଇ କରିବା ପାଇଁ ପଳେଇ ଆସିଲି। ବହିଟା ମୁଁ ପଢ଼ିପାରେନି, କାହିଁକିନା ମୋତେ ପିଲା ପଢ଼େଇ ଦେବେନି ବହି। ମୁଁ ଜାଣିଛି ବସିକି ଏତେ ସମୟ ବହି ପଢ଼ିପାରିବିନି, ତ ସେଥିପାଇଁ ଲକ୍ଷ୍ମୀ ପୁରାଣ ଟିଭିରେ ଲଗେଇ ଦେଇଥିଲି। ତ ଶୁଣି ଶୁଣିକି ମୁଁ ଏଠି କାମ କରିନେଉଛି। ତ ଏଠି ଦେଖନ୍ତୁ, ମୁଁ କଦଳୀ ଆଳୁ କାଟି ନେଉଛି ଭଜା ଭାଜିବି ବୋଲି। ତାପରେ ଏ ସାଇଡ଼୍ରେ ମୁଁ ଏଠି ଜନ୍ତୁଣି ବନେଇକି ରଖିଛି। ତ ମୁଁ ଏଠି ପିଠା ବନେଇବି, ସୁଜିର ପିଠା, ବିନା ପୁରବାଲା ପିଠା ବନେଇବି। ସେଥିପାଇଁ ଏଠି ଦେଖନ୍ତୁ, ଛାଣି ନେଉଛି ପିଠାକୁ। ତ ଗୋଟେ ଗୋଟେ କରିକି ସବୁ ପିଠା ମୁଁ ଫାଷ୍ଟ ବନେଇକି ରଖିଦେବି। ତାପରେ ଯାହା ରୋଷେଇ କରିବା କଥା, ମାନେ ଭାତ, ଡାଲି, ଯାହା ବି କିଛି ବନେଇବି, କଦଳୀ ଭଜା, ଶାଗ ଭଜା, ଏମିତି କିଛି ବନେଇବାର ଥିଲା ଆଜି, ତ ବନେଇବି। ବିବାନ ଦେଖନ୍ତୁ, ଏଠି ଶୋଇଥିଲା ଟିକେ ସମୟ ପରେ। ସକାଳୁ ତ ଶୋଇକି ଉଠିଲା, ତ ତାପରେ ବି ଆଉ ଟିକେ ସମୟ ଶୋଇ ପଡ଼ିଥିଲା ସେ, ଅଧଘଣ୍ଟାଏ ଖଣ୍ଡ। ତ ଉଠିକି ପଳେଇ ଆସିଲା। ସେ ତାର ଜିଦି ଯେ ମୋତେ କାଖେଇକି ତୁମେ ମାନେ ଧରିକି ରୋଷେଇ କର ବୋଲି। ତ ଏଠି କିଛି ସମୟ ପାଇଁ ତାକୁ କାଖିକି ଧରିକି ରୋଷେଇ କରୁଥିଲି। ତ ତାପରେ ତାକୁ ଟିଭି ଲଗେଇ ଦେଇକି ପଳେଇ ଆସିଲି। ଏବେ ମୁଁ ଡାଲି ସିଝେଇଥିଲି, ତ ଡାଲିଟା ଫୁଟେଇବି। ଆଜି ଯେହେତୁ ବିନା ପିଆଜ ରସୁଣ ରୋଷେଇ ହେଉଛି, ତ ସେଥିପାଇଁ ପୁରା ସିମ୍ପଲ୍ରେ ରୋଷେଇ ହେଉଛି। କେବଳ ଜିରା ଆଉ ଶୁଖିଲା ଲଙ୍କା ଫୁଟେଇକି ମୁଁ ଏଠି ଡାଲି ଫୁଟେଇ ଦେଲି। ତା ଦେହରେ ଟିକେ ଧନିଆ ପତ୍ର ପକେଇ ନେଇଥିଲି। ତ ତାପରେ ଏଠି ମୁଁ ଭାଜିବି କଦଳୀ ଆଳୁ ଭଜା। କଦଳୀକୁ କାଟି ନେଇଛି। ତା ଦେହରେ ବି କିଛି ମସଲା ନାହିଁ, ପୁରା ସିମ୍ପଲ୍ ମସଲା। ତ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏମିତି କିଛି ପକେଇକି କଦଳୀ ଭଜା ଭାଜି ନେବି। ତ ଆଜି ମାଆଙ୍କୁ ଯେହେତୁ ପ୍ରସାଦ ଲାଗିବ, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ଟ୍ରାଏ କରୁଛି କରିବା ପାଇଁ। ଏବେ କଦଳୀ ଭଜା ହେଇସାରିଲା ପରେ ମୁଁ ସେଥିରେ ଟିକେ ଶୁଖିଲା ଲଙ୍କା ଆଉ ଜିରା ଗୁଣ୍ଡ କରିକି ରଖିଥିଲି, ସେଇଟା ପକେଇ ନେଉଛି। ତାପରେ ସାଇଡ଼୍ରେ ମୁଁ ଏଠି ଟିକେ ଶାଗ ଭଜା କରିବି। ତ ଶାଗକୁ କାଟିକି ଭଲ ଭାବରେ ଏଠି ମୁଁ ରଖିଦେଇଛି। ତ ଦେଖନ୍ତୁ, କଦଳୀ ଭଜା ହେଇଗଲା। ତାପରେ ମୁଁ ଏବେ ଶାଗ ଭାଜିବି। ଶାଗରେ ବି ସେମିତି କିଛି ପଡ଼ିବନି, ଖାଲି ଶୁଖିଲା ଲଙ୍କା ଜିରା ଫୁଟେଇକି ସେମିତି ଶାଗ ଭାଜିଦେବି। ଏବେ ଦେଖନ୍ତୁ, ଶାଗ ଭଜା ମୋର ରେଡ଼ି ହେଇଗଲା। ତ ମୁଁ ଆଉ ଟିକେ ତା ସାଇଡ଼୍ରେ ବନେଇ ବସେଇ ନେବି ଏଠି କଢ଼େଇ, କାହିଁକିନା ଟିକେ ତେଲ କଢ଼େଇ ବସେଇ ନେଇଛି, କାହିଁକିନା ମୁଁ ଟିକେ ଫିଙ୍ଗର ଚିପ୍ସ ବନେଇବି। ଫିଙ୍ଗର ଚିପ୍ସ ତ ଏମିତି କିଛି ବି ତା ଦେହରେ ପିଆଜ ରସୁଣ ପଡ଼େନି, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଆଉ ଲୁଣ ଆଉ କର୍ଣ୍ଣଫ୍ଲୋର୍ ପାଉଡ଼ର ଆଉ ତା ସହିତ ଟିକେ ରାଇସ୍ ଫ୍ଲୋର୍ ପକାଇକି ମୁଁ ଏଠି ବନଉଛି ଫିଙ୍ଗର ଚିପ୍ସ। ଏଠି ମୋର ରେଡ଼ି ହେଇଗଲା ଫିଙ୍ଗର ଚିପ୍ସ। ସବୁ ପ୍ରକାର ରୋଷେଇ ମୋର ଏଠି ସରି ସାରିଲାଣି। ରୋଷେଇ ସରି ସାରିଲା ପରେ ମୁଁ ଏବେ ମାଆଙ୍କ ପାଇଁ ପ୍ରସାଦ ବାଢ଼ିଦେବି। ଫାଷ୍ଟ ମାଆଙ୍କୁ ଭୋଗ ଲଗେଇ ସାରିଲା ପରେ ତାପରେ ଯାଇକି ଆମେ ସବୁ ଖାଇବୁ। ଏଠି ମୁଁ କଦଳୀପତ୍ର ନେଇ ଆସିଥିଲି। ତ ଗୋଟେ ଥାଳିରେ ଦେଖନ୍ତୁ, ବାଢ଼ିଦେଲି ପିଠା, ଶାଗ ଭଜା, କଦଳୀ ଭଜା, ଭାତ, ଡାଲି ଆଉ ଚିପ୍ସ, ଯାହା ବି କିଛି ମୁଁ ବନେଇଥିଲି। ତ ଏବେ ମୁଁ ବାଢ଼ିକି ମାଆଙ୍କୁ ଭୋଗ ଲଗେଇଦେଲି। ବିବାନ ବି ଏଠି ମୋ ପାଖରେ ବସିଛି ଆଉ ସେ କିଛି ଜିନିଷରେ ହାତ ଲଗାଏନି, ବଟ୍ ସେ ମୁଁ ଯେଉଁଠି ବି ଥାଏ, ସେ ସେଇଠି ବସିଥାଏ। ଆଉ ଏଠି ଯେଉଁ ଝୋଟି ପଡ଼ିଥିଲା, ତ ସେଗୁଡ଼ାକ ସବୁ ସେ ଲିଭଉଛି, ଶୁଖିଯାଇଛି ସେଗୁଡ଼ାକ। ତ ମାଆଙ୍କୁ ଭୋଗ ଲଗେଇ ସାରିଲା ପରେ ଏବେ ମୁଁ ଆମ ପାଇଁ ବାଢ଼ି ଦେଇଛି ଖାଇବା ପାଇଁ। ତ ଆମେ ଏବେ ବସିକି ଖାଇଦେବୁ। ବିବାନକୁ ମୁଁ ଖୋଇ ସାରିଲିଣି। ଏମିତି ତ ଥିଲା ମୋର ଆଜି ଗୁରୁବାରର ପୂଜା। ଆପଣମାନେ ବି ନିଶ୍ଚିତ ପୂଜା କରିଥିବେ ଘରେ। କେମିତି ଥିଲା ଆପଣଙ୍କ ପୂଜା, ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।